ଲଜ୍ଜାଜନକ କଥା କେଉଁଝରବାସୀ ମାନଙ୍କ ପାଇଁ। ଏଇ କେଉଁଝର ମାଟିର କୋଇଲା ଖଣିକି ବିକିକି ଆଜି ପାଣ୍ଡୁ କୋଉ ହିସାବରେ ହେଲିକପ୍ଟର ବୁଲିକି କୋଟି କୋଟି ଟଙ୍କା ପଇସାରେ ସଭା ସମିତି କରିକି ନିଜର ପ୍ରଚାର ପ୍ରସାର କରୁଛି, କିନ୍ତୁ କେଉଁଝରର କଲେଜ ପିଲାମାନଙ୍କୁ, ଯୁବକ ମାନଙ୍କୁ ବାସି ଚିକେନ ଆଉ ବାସି ଖାଦ୍ୟ ଦିଆଗଲା ନୂଆ ଢୋ ପ୍ରୋଗ୍ରାମରେ। କେବଳ ମାଂସ ଗୁଡା ଗନ୍ଧ। ଏତିକି ନୁହଁ, ତା ସହିତ କୋଉ ହିସାବରେ ଆମ ଭଉଣୀ ମାନଙ୍କ ଭିତରେ କଲେଜ ପ୍ରୋଗ୍ରାମ ନାଁରେ ଯୋଉ ନୂଆ ଢୋ ପ୍ରୋଗ୍ରାମ ଚାଲିଛି, ସେମାନେ ସେଠି ମାଡ଼ଗୋଳ ଲାଗିଲେନି। ଏଇ ହଉଛି ଶିକ୍ଷା ଦିଆଯାଉଛି। କେତେ ଦିନ ଓଡ଼ିଶାବାସୀ ଆପଣମାନେ ସହିବେ, ଆଉ କେତେ ଦିନ ମୋ କେଉଁଝରବାସୀ ଏଇ ନୂଆ ଢୋ ପ୍ରୋଗ୍ରାମ ଆଉ ଏ ପାଣ୍ଡୁର ଅତ୍ୟାଚାରକୁ ସହିବ? ଏବେ ବି ସ୍ୱାଭିମାନ ଜାଗ୍ରତ କରନ୍ତୁ ୟାର। କେତେ ଦିନ ଏ ତାମିଲ କବଳରେ ଆପଣମାନେ ବିକାଶର ଛବି ଦେଖିବେ? પણ ଆପଣମାନଙ୍କର ଓକାତ ନାହିଁ ଓଡ଼ିଶା ପଇସାରେ ଓଡ଼ିଶାର ବିକାଶ କରିବା ପାଇଁ। ପଇସା ଆପଣଙ୍କର, ମେହନତ ଆପଣଙ୍କର, ଶେଷରେ ଆପଣମାନେ ଗୋଟେ ତାମିଲ ଉପରେ ଭରସା କରିକି ଆଉ ବିକାଶ କରିବ ବୋଲି ସିଏ ଆମରି ପଇସାରେ ସେ ଆଜି ଲୁଟି ଚାଲିଛି। କେତେ ଦିନ ସହିବ ୟାର? ମୋ କେଉଁଝରବାସୀଙ୍କୁ ମୁଁ ଏତିକି ଅନୁରୋଧ କରୁଛି, କେତେ ଦିନ ଆଉ